ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷୀମ ବର୍ଷା ବାରଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଚାରି ତେବେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଗଭୀର ଅବପାତରେ ରାଜ୍ୟରେ ଭାରି ବର୍ଷା ଜାରି ରହିଅଛି ଅତି ପ୍ରବଳ ବର୍ଷା ହେବା ନେଇ ବାରଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି ଆହୁରି ଦୁଇ ଦିନ ପର୍ଯ୍ୟନ୍ତ ନିର୍ଦ୍ଦୁମ ଛେଚିବ ବର୍ଷା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଅଛି ଗଭୀର ଅବପାତଟି ପୁରୀ ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବାରଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ହେବା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ରେଡ଼୍ ଆଲର୍ଟରେ ଥିବା ଜିଲ୍ଲା ଗୁଡ଼ିକ ହେଉଛି ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ କନ୍ଧମାଳ ବୌଦ୍ଧ ବଲାଙ୍ଗୀର କୋରାପୁଟ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ରହିଛି ଏହିସବୁ ଜିଲ୍ଲାରେ ଦୁଇଶହ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଆସନ୍ତା ଏଗାର ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଅଛି ପରବର୍ତ୍ତୀ ଖବର ରାସନ କାର୍ଡ଼ରେ ଲାଗିଲା ବଡ଼ ନିୟମ ତେବେ ଇକ୍ୟୁଆଇସି ପାଇଁ ଲମ୍ବା ଲାଇନ୍ ରହିଛି ଇକ୍ୟୁ ୱାଇସି ନ ଭରିଲେ ହିତାଧିକାରୀମାନଙ୍କୁ ମିଳିବନି ରାସନ ସାମଗ୍ରୀ ସେଥିପାଇଁ କଣ୍ଟ୍ରୋଲ ଡିଲରମାନଙ୍କ ପାଖରେ ଲାଇନ୍ ଲଗାଇଛନ୍ତି ହିତାଧିକାରୀ କିନ୍ତୁ ଡିଲରମାନେ ଟୁ ଜି ସପୋର୍ଟ ମେସିନ୍ ବ୍ୟବହାର କରୁଥିବା ଲିଙ୍କ୍ ଫେଲ୍ ସମସ୍ୟା ଦେଖାଯାଉଛି ଯେଉଁଥିପାଇଁ କଣ୍ଟ୍ରୋଲ ଡିଲରମାନଙ୍କ ପାଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି କଟକରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ମାସେ ମଧ୍ୟରେ ଇକେୱାଇସି ପ୍ରକ୍ରିୟା କେମିତି ସରିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଅଛି ସେପଟେ ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଅଛି ପରମ୍ବର୍ତ୍ତୀ ଖବର ବର୍ଷା ଯୋଗୁଁ ସ୍ଥିତି ଅସମ୍ବାଳ ଆଜି ତିନୋଟି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ତତ୍ପରବର୍ତ୍ତୀ ଅବପାତ ଏବଂ ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ରାତି ପ୍ରବଳ ବର୍ଷା ଲାଗି ରହିଛି ଫଳରେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଅସମ୍ଭାଳ ରହିଅଛି ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତିକୁ ଦେଖି ଆଜି ତିନୋଟି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଅଛି ଏ ନେଇ ତିନୋଟି ଜିଲ୍ଲା ହେଉଛି ମାଲକାନଗିରି ଗଞ୍ଜାମ ଏବଂ କୋରାପୁଟ ପରିସ୍ଥିତିକୁ ନଜରରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଆଜି ଏହି ତିନୋଟି ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ନେଇ ଗତକାଲି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଘୋଷଣା କରିଛନ୍ତି পরবর্তী খবর পিএম কিষান যোজনার অঠরতম কিস্তি আসব এবার কেন্দ্র সরকার পি এম কিষান অঠেরতম কিছু কি তবে শীঘ্র পি কিষান যোজনার একউন্ট নম্বরটি অপডেট করানু এপণুক এর অফিসিয়েবসাইট কু যা পড়ব পিএম কিষান রকিম তালিকার না থাই অনেক কৃষক এই যোজনার লাভ পাইপার সূচনাযোগ্য যে এই যোজনা সহ জড়িত সমস্ত সর্ত পূরণ কর କେନ୍ଦ୍ର ସରକାର କେବଳ ସେହି କୃଷକମାନଙ୍କ ଆକାଉଣ୍ଟରେ କିସ୍ତି ଟଙ୍କାଟି ପ୍ରଦାନ କରିଥାନ୍ତି ପରବର୍ତ୍ତୀ ଖବର ଲାଗୁ ହେବ ଅଷ୍ଟମ ବେତନ କମିଶନ୍ ଚଉତିରିଶ ପରସେଣ୍ଟ ବଢ଼ିବ କର୍ମଚାରୀଙ୍କ ଦରମା ତେବେ ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ କମିଶନ ଏ ନେଇ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଅଛି ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀମାନେ ଅପେକ୍ଷା କରି ରହିଥିବା ବେଳେ ଏ ନେଇ ଏବେ ଏକ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇସାରିଛି ପ୍ରଥମ ବଜେଟ୍ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଉଅଛି ବଜେଟ୍ରେ ପେନ୍ସନ୍ ଏବଂ ଆୟ କରରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଟ୍ୟାକ୍ସ ଲାଭ ଭଳି କିଛି ନୂତନ ନିୟମ ଲାଗୁ କରାଯାଇଛି ଏହା ସହିତ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଅଛି ପରବର୍ତ୍ତୀ ଖବର ସମସ୍ତ ଚାଷୀମାନଙ୍କ ଖାତାକୁ ଆସିଲା ଦୁଇହଜାର ଟଙ୍କା ତେବେ ନୂଆଖାଇରେ ସମସ୍ତ ଚାଷୀମାନଙ୍କୁ ଭେଟି କୃଷି ଭିତ୍ତିକ ଗଣ ପର୍ବରୁ ନୂଆଖାଇରେ ରାଜ୍ୟ ସରକାର ଦେଇଛନ୍ତି ଏକ ନୂଆ ଭେଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଦୁଇହଜାର ଟଙ୍କା ଏହି ଯୋଜନା ଦ୍ଵାରା ରାଜ୍ୟର ପଇଁଚାଳିଶ ଲକ୍ଷ ଛସ୍ତରି ହଜାର ପାଞ୍ଚଶହ ଚବିଶ ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଉଣେଇଶ ଲକ୍ଷ ବାର ହଜାର ଶହେ ବାର ଜଣ ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର କର୍ମଚାରୀମାନଙ୍କର ପେନସନ୍କୁ ନେଇ ଆସିଲା ବଡ଼ ଖବର ତେବେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶରେ ଲାଗୁ ହେବାକୁ ଯାଉଛି ଏକକ ଭତ୍ତା ଯୋଜନା ୟୁ ପି ଏସ୍କୁ ମିଳିଯାଇଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ବା ଏକକ ଭତ୍ତା ଯୋଜନାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର କର୍ମଚାରୀମାନେ ନିଜ ଇଚ୍ଛା ମୁତାବକ ପେନ୍ସନ୍ ସ୍କିମ୍ଟି ବାଛି ପାରିବେ ଏହି ନୂଆ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ର ସରକାର ତିନୋଟି ମୁଖ୍ୟ ଦିଗକୁ ଏବେ ଗୁରୁତ୍ୱ ଦେଇ ଅଛନ୍ତି ଯେଉଁଥିରେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ ବାର ମାସର ବେସିକ୍ ସାଲାରୀ ବା ମୂଳ ଦରମାର ପଚାଶ ପ୍ରତିଶତ ପେନ୍ସନ୍ ଆକାରରେ ପାଇବେବର୍ତ୍ତୀ ଖବର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଚାରି তবে গভীর অবপাত প্রভাব আজ রাজ্যের প্রবল বর্ষা হচ্ছে লগাণ বর্ষার মালকানগি বন্যা পরিস্থিতি সৃষ্টি হয়েছে কোরাপুট এবং রায়গড়ের স্থিতি বেহাল হয়েছি ছিল পাগ বিভাগ পক্ষে অরেঞ্জ ওয়ার্নিংটি জারি করাছি ତିନି ଘଣ୍ଟା ପାଇଁ ବର୍ଷା ସହ ଘଡ଼ଘଡ଼ି ନେଇ ସତର୍କ ସୂଚନାଟି ବଲାଙ୍ଗୀର ନୂଆପଡ଼ା ବରଗଡ଼ ସୁନ୍ଦରଗଡ଼ ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଜି ବି ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ସମୁଦ୍ରର ଲୁଣି ପାଣିରୁ ମିଳିବ ପାନୀୟ ଜଳ ତେବେ ସମୁଦ୍ର ପାଣିରୁ ମିଳିବ ପାନୀୟ ଜଳ ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏକ କମ୍ପାନୀ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୁଣି ପାଣିକୁ ପରୀକ୍ଷା କରାଯିବ ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳର ମନ୍ତ୍ରୀ ରବି ନାୟକ ଅବରପକ୍ଷରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୂଷିତ ପାନୀୟ ଜଳ ନେଇ ଗୃହରେ ଉଦ୍ବେଗ ପ୍ରକାଶ ମଧ୍ୟ ପାଇଛି ପରମ୍ବର୍ତ୍ତୀ ଖବର ସିଲେଇ ମେସିନ୍ ପାଇଁ ସମସ୍ତ ମହିଳାମାନଙ୍କୁ ପନ୍ଦର ହଜାର ଟଙ୍କା ତେବେ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନଙ୍କୁ ସିଲେଇ ମେସିନ୍ କିଣିବା ପାଇଁ ପନ୍ଦର ହଜାର ଟଙ୍କା ଦେଉଛନ୍ତି ଏବଂ ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଅଛି ତାଲିମ ସମୟରେ ଦିନକୁ ପାଞ୍ଚଶହ ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଅଛି ପରବର୍ତ୍ତୀ ଖବର ରାଉରକେଲାରୁ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଞ୍ଚଟି ଷ୍ଟେସନରେ ହେବ ରହଣି ତେବେ ପୁରୀ ରାଉରକେଲା ପରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ହାଉଡ଼ାରୁ ରାଉରକେଲାକୁ ଗଡ଼ିବ ହାଉଡ଼ା ରାଉରକେଲା ମଧ୍ୟରେ ଏହି ଟ୍ରେନ୍ଟି ଦୁର୍ଗାପୂଜା ପୂର୍ବରୁ ଚାଲିବ ବୋଲି ଜଣାପଡ଼ିଛି ଦକ୍ଷିଣ ପୂର୍ବ ରେଳବାୟୁ ପକ୍ଷରୁ ସମସ୍ତ ପ୍ରକ୍ରିୟାଟି ଶେଷ ହୋଇଛି ପରମ୍ବର ଦୀ ଖବର ପିଏମ୍ କିଷାନ ମାନଧନ ଯୋଜନାକୁ ପାଞ୍ଚ ବର୍ଷ ଓଡ଼ିଶାର ଏକ ପଏଣ୍ଟ ସତାବନ ଲକ୍ଷ ଚାଷୀ ପଞ୍ଜୀକୃତ ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କାର୍ଯ୍ୟକାରୀ ହେବାର ପାଞ୍ଚ ବର୍ଷ ପୂରଣ ହୋଇଛି ଏହି ସମୟ ମଧ୍ୟରେ ଓଡ଼ିଶାର ଏକ ଲକ୍ଷ ସତାବନ ହଜାର ଦୁଇଶହ ଆଠ ଜଣ ଚାଷୀ এই যোজনার পঞ্জীকৃত হয়েছেন ক্ষুদ্র এবং নামমাত্র চাষী মাসিক তিন হাজার টাকার নিশ্চিত পেনশন প্রদান করা যোজনার ব্যবস্থা করা যাই অন্দ্র জারি করে সূচনা অনুসারে পি এম কিষান মানধন যোজনার সারা দেশের তেইশ পয়েন্ট অক্ষ চাষী পঞ্জীকৃত হয়েছেন সে প্রথম তিনোটি স্থানের বিহার ঝাড়খন্ড এবং উত্তরপ্রদেশ রয়েছেন ପରମ୍ବର୍ତ୍ତୀ ଖବର ପି ଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଖୁସିର ଖବର ତେବେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅନେକ ନିୟମରେ ପରିବର୍ତ୍ତନ ଆଣିଛି ଯାହାଦ୍ୱାରା କର୍ମଚାରୀମାନଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଡାକ୍ତରୀ ଶିକ୍ଷା ବିବାହ ଏବଂ ଗୃହ ଉଦ୍ଦେଶ୍ୟ ପାଇଁ ଅଗ୍ରଣୀ ଦାବି ପାଇଁ ଇ ପି ଏଫ୍ ଓ ଏବଂ ଅଟୋମୋଡ଼ ସାବଧାନର ସୁବିଧା ମଧ୍ୟ ପ୍ରଦାନ କରାଯାଇଅଛି ପିଏଫ୍ ଆକାଉଣ୍ଟଧାରୀ ଯାହାର ଆୟ ଛ କୋଟିରୁ ଅଧିକ ଏହି ସୁବିଧାର ଲାଭଟି ପାଇପାରିବେ ଏହା ପୂର୍ବରୁ ଇ ପି ଏଫ୍ର ଏହି ସୁବିଧା ଦାବି କରିବାକୁ ପନ୍ଦରରୁ କୋଡ଼ିଏ ଦିନ ଲାଗୁଥିଲା କିନ୍ତୁ ବର୍ତ୍ତମାନ ଏହି କାର୍ଯ୍ୟ ତିନିରୁ ଚାରି ଦିନ ମଧ୍ୟରେ କରାଯାଇଅଛି ପରମ୍ବର୍ତ୍ତୀ ଖବର ମାଗଣା ଅପଡ଼େଟ୍ ପାଇଁ ଆଉ ରହିଲା ଚାରି ଦିନ ସମୟ ତେବେ ଭାରତୀୟ ଏକକ ପରିଚୟ ପ୍ରାଧିକରଣ ୟୁ ଆଇ ଡି ଆଇ ପକ୍ଷରୁ ଆଧାର କାର୍ଡ଼କୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଅଛି ଯାହା ମୁତାବକ ଯଦି ଆପଣଙ୍କ ଆଧାର କାର୍ଡ଼ ଦଶ ବର୍ଷ ପୁରୁଣା ଅଟେ ତେବେ ତାହାକୁ ଚଉଦ ସେପ୍ଟେମ୍ବର ଦୁଇହଜାର ଚବିଶ ପୂର୍ବରୁ ଅନଲାଇନ୍ ଅପଡ଼େଟ୍ କରିନେବା ଆବଶ୍ୟକତା ରହିଛି ଅର୍ଥାତ୍ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଆପଣଙ୍କ ପାଖରେ ଚାରିଦିନ ସମୟ ରହିଛି ଏହି ସମୟ ସୀମା ପରେ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି ତେବେ ଆପଣଙ୍କୁ ପଚାଶ ଟଙ୍କା ଚାର୍ଜ ଦେବାକୁ ପଡ଼ିବ ପରବର୍ତ୍ତୀ ଖବର ମଣିପୁରରେ ପୁଣି ଥରେ ଇଣ୍ଟରନେଟ୍ ବ୍ୟାନ୍ ତେବେ ମଣିପୁର ପୁଣି ଅଶାନ୍ତ ତିନି ମେ ଦୁଇ ହଜାର ତେଇଶରୁ ଆରମ୍ଭ ହୋଇଥିବା ମଣିପୁର ହିଂସା ପ୍ରଶମିତ ହେବାର ନାଁ ଧରୁ ନାହିଁ ଏବେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ହିଂସା ଦେଖିବାକୁ ମିଳିଛି ମଣିପୁର ହିଂସା ସମେତ ଛାତ୍ର ଆନ୍ଦୋଳନ ତ୍ରୀବ୍ର ରୂପ ଧାରଣ କରିଛି ଏହାକୁ ନଜର ରଖି ମଣିପୁର ସରକାର ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ସେବା ବ୍ୟାନ୍ କରିଦେଇଛନ୍ତି ପାଞ୍ଚ ଦିନ ଯାଏଁ ଇଣ୍ଟରନେଟ୍ ବ୍ୟାନ୍ କରାଯାଇଥିବା ବେଳେ ସେଥିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର ପରବର୍ତ୍ତୀ ଖବର ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆଲିପୁର ଚିଡ଼ିଆଖାନାକୁ ଗଲେ ତେରଟି ଜନ୍ତୁ ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ କଲିକତା ଆଲିପୁର ଚିଡ଼ିଆଖାନାକୁ ଚାରି ପ୍ରଜାତିର ତିରୋଟି ଜୀବଜନ୍ତୁ ପଠାଯାଇଅଛି ସେଥିରେ ହେଲେ ଜୋଡ଼ହସ୍ତି ହଳେ ବାରଙ୍ଗ ସିଙ୍ଗା ଦୁଇ ହଳ ଗୁରାଣ୍ଡ ପାଞ୍ଚଟି କୁଜି ହରିଣ ଦୁଇଟି ଅଣ୍ଡିର ତିନୋଟି ମାଇ ରହିଛନ୍ତି ଅଗଷ୍ଟ ଚବିଶ ତାରିଖରେ ହଳ ସିଂହ ଗୋଟିଏ ମାଈ ବାଘ ଦୁଇଟି ମାଈ ହିମାଳୟ କଳା ଭାଲୁ ଆଲିପୁର ଚିଡ଼ିଆଖାନାକୁ ଦିଆଯାଇଅଛି ପରମ୍ବର୍ଦ୍ଧି ଖବର ସୁନା ଦାମରେ ହେଲା ବଡ଼ ପରିବର୍ତ୍ତନ ତେବେ ଗତ ଦୁଇ ମାସ ମଧ୍ୟରେ ସୁନା ମୂଲ୍ୟରେ ଅନେକ ପରିବର୍ତ୍ତନ ଘଟିଅଛି ମୋଦି ଥ୍ରୀ ପଏଣ୍ଟ ଜିରୋର ପ୍ରଥମ ବଜେଟ୍ରେ ଜୁଲାଇ ତେଇଶରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ଏବେ ଘୋଷଣା କରିଛନ୍ତି ଯାହାପରେ ହଠାତ୍ ସୁନା ଶସ୍ତା ହୋଇଯାଇଥିଲା ଏବଂ ଦେଶରେ ସୁନା ବିକ୍ରିରେ ତ୍ରିବ ବୃଦ୍ଧି ଘଟିଅଛି କ୍ରେସିଲୋ ତାଜା ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ସୁନା ବିକ୍ରିରୁ ଅଳଙ୍କାରରେ ଆୟ ପ୍ରାୟ ବାଇଶରୁ ପଚିଶ ପ୍ରତିଶତ ବୃଦ୍ଧି ହେବାକୁ ଯାଉଛି ପରବର୍ତ୍ତୀ ଖବର ଜି ଏସ୍ଟି କାଉନ୍ସିଲ୍ ବୈଠକରେ ବଡ଼ ନିଷ୍ପତ୍ତି ତେବେ ସୋମବାର ବସିଥିବା ଜିଏସ୍ଟି ପରିଷଦ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କିଛି କ୍ୟାନସର ଔଷଧ ଉପରୁ ଜିଏସ୍ଟି ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି ଏଥିସହିତ ନଭେମ୍ବର ହେବାକୁ ଥିବା ଆସନ୍ତା ବୈଠକରେ ସ୍ୱାସ୍ଥ୍ୟ ବୀମାର ହାର ହ୍ରାସ କରିବାକୁ ପରିଷଦ ନିଷ୍ପତ୍ତି ନେବ ଜିଏସ୍ଟି ପରିଷଦର ଚଉବନତମ ବୈଠକର ଅଧ୍ୟକ୍ଷତା କରିଥିବା ସୀତାରମଣ କହିଛନ୍ତି କେତେକ କର୍କଟ ଔଷଧ ଉପରେ ଜିଏସ୍ଟି ହାର ବାର ପ୍ରତିଶତରୁ ପାଞ୍ଚ ପ୍ରତିଶତକୁ ହ୍ରାସ କରାଯାଇଅଛି ପରବର୍ତ୍ତୀ ଖବର କର୍କଟ ଔଷଧ ଉପରେ ପୂର୍ବରୁ ଥିବା ବାର ପରସେଣ୍ଟ ଜିଏସ୍ଟିକୁ ପାଞ୍ଚ ପରସେଣ୍ଟକୁ କରାଗଲା ହ୍ରାସ ଏବେ କ୍ୟାନସର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧ ଉପରେ ଜିଏସ୍ଟି ବାର ପ୍ରତିଶତରୁ ପାଞ୍ଚ ପ୍ରତିଶତକୁ କରିଦିଆଯାଇଅଛି କର୍କଟ ଔଷଧ ଉପରେ ପୂର୍ବରୁ ଥିବା ବାର ପରସେଣ୍ଟ ଜିଏସ୍ଟିକୁ ପାଞ୍ଚ ପରସେଣ୍ଟକୁ ହ୍ରାସ କରାଯାଇଅଛି ସେହିପରି ଲୁଣିଆ ଖାଦ୍ୟ ପଦାର୍ଥ ନମ୍କିନ୍ ଉପରୁ ମଧ୍ୟ ଅଠର ପରସେଣ୍ଟ ଜିଏସ୍ଟିକୁ ବାର ପରସେଣ୍ଟକୁ କମାଯାଇଅଛି ଏଥିସହିତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରୁ ଜିଏସ୍ଟି ପ୍ରତ୍ୟାହାରକୁ ନେଇ ବହୁ ଦାବି ହେଉଥିବା ବେଳେ ଏନେଇ ସୁପାରିଶ କରିବାକୁ କେତେକ ମନ୍ତ୍ରୀଙ୍କୁ ଏନେଇ ଗୋଷ୍ଠୀ ମଧ୍ୟ କରାଯାଇଅଛି ଫେରଦୀ ଖବର ଅନ୍ଧାର ହୋଇଯିବ ବାଂଲାଦେଶ ବିଦ୍ୟୁତ୍ ସଂଯୋଗ କାଟିବାକୁ ଆଦାନୀ ଗ୍ରୁପ୍ର ଚେତାବନୀ ତେବେ ଶେଖ୍ ହସିନା ସରକାରଙ୍କ ପରାଜୟ ପରେ ବାଂଲାଦେଶରେ ଆର୍ଥିକ ସଙ୍କଟ ଗମ୍ଭୀର ରୂପରେ ନେବାରେ ଲାଗିଛି ଋଣ ପାଇବା ପାଇଁ ଅନ୍ତରୀଳ ସରକାର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍ ବିଶ୍ୱବ୍ୟାଙ୍କ ଆଇଏମ୍ଏଫ୍ ଏବଂ ଏସୀୟ ବିକାଶ ବ୍ୟାଙ୍କ ଭଳି ଅନ୍ତର୍ଜାତୀୟ ଏଜେନ୍ସି ଗୁଡ଼ିକର କବାଟ ବାଡ଼ାଇଛନ୍ତି ଏବେ ତାଙ୍କ ଆଗରେ ଆଉ ଏକ ନୂଆ ବିପଦ ଆସିଅଛି বকয়া বিদ্যুৎ যোগাণ বিল রুরন্ত পেমেন্ট আদানি গ্রুপ বাংলাদেশরে চাপ পকাইব আরভ করেছে এটার সূচনাযোগ্য যে আদানি গ্রুপ বাংলাদেশ বিদ্যুৎ যোগাণ করে থাকে বাংলাদেশ আদানি গ্রুপ রঠশ নিউত ডলার অর্থন ছ হাজার সাতশো কুড়ি কোটি টাকার বকয়া বিদ্যুৎ বিল আছে। তবে আশা করু আজ গুরুত্বপূর্ণ খবর খবরগুড় আপন মানুষ নিশ্চিত ভাবে ভাল লাগি যদি ভালো লাগে ভিডিও কু গিয়ে লাইক করত এবং চ্যানেল সবসক্রাইব করা বিলকুলি ভুল আপনার ভালো পাইব স্বরূপ ভিডিও কেয়ার করে দেবে পি দেখা হব ল্যাটেস্ট অপডেট রে সেত পর্যন্ত বিদায় নেছি বন্দী মাতরম ঠিক কেয়ার পপায়